ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 23 ତାରିଖ ସୋମବାର। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ଓ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଶା କରେ ସମସ୍ତେ ଭଲରେ ଥିବେ। ଜାଣିନେବା ଆଜିର ପଞ୍ଜିକା କ'ଣ ରହିଛି। ଅଦ୍ୟତା 23/9/2024, କନ୍ୟା 8 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ସୋମବାର। ଷଷ୍ଠୀ ଅପରାହ୍ନ 1ଟା 51 ମିନିଟ୍, ରୋହିଣୀ ରାତ୍ର 10ଟା 7 ମିନିଟ୍, ବୃଷଚନ୍ଦ୍ର 60 ଦଣ୍ଡ ଅହରାତ୍ର, ସୂର୍ଯ୍ୟୋଦୟ 5ଟା 36 ମିନିଟ୍ 53 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା 40 ମିନିଟ୍ 21 ସେକେଣ୍ଡ, ଯୋଗିନୀ ପଶ୍ଚିମେ ଦିବା 1ଟା 51 ମିନିଟ୍ ଗଏ ବାୟତ୍ତେ ମୁତେ ଦିବା 1ଟା 51 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ। ପିତା ଦ୍ରବ୍ୟ ଖାଇବା ମନା, ଖାଇଲେ ପଶୁ ଯୋଗିନୀରେ ଜନ୍ମ। ଅମୃତ ବେଳା ଅପରାହ୍ନ 12ଟା 48 ମିନିଟ୍ ଗତେ 3ଟା 19 ମିନିଟ୍ ମଧ୍ୟେ। ଇଏ ତ ରହିଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିନେବା ଆଜିର ରାଶିଫଳ। କୃଷ୍ଣପକ୍ଷ ଦ୍ୱିତୀୟ ଚନ୍ଦ୍ର ଘାତ ବାର ଏବଂ ଅପରାହ୍ନ 3ଟା 44 ମିନିଟ୍ ପରେ ଘାତ ତିଥି ଯୋଗୁଁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଓ ହତୋତ୍ସାହ ଭାବ ପ୍ରକାଶ ପାଇବ ଏବଂ ଶାରୀରିକ ପୀଡ଼ା ମଧ୍ୟ ଭୋଗିବେ। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ ଏବଂ ଅର୍ଥାତ୍ ଠକାମିରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବର୍ତ୍ତନରେ କ୍ଷତି ପହଞ୍ଚିବ ଏବଂ କର୍ମରେ ବିଫଳତା, ବାଧାବିଘ୍ନ ଲାଗି ରହିବ। ଯେଉଁମାନଙ୍କର ଆଶ୍ୱିନୀ ଓ କୃତିକା ମେଷ, ସେମାନେ ସତର୍କ ହେବେ। ଶୁଭ ରଙ୍ଗ ସିଲଭର, ଶୁଭ ସଂଖ୍ୟା 3। ଆରାଧନା ମା ଚଣ୍ଡୀଙ୍କୁ ଆରାଧନା କଲେ ଆପଣ ଶୁଭଫଳ ପ୍ରାପ୍ତ ହେବେ। ବୃଷ ରାଶିର ବ୍ୟକ୍ତିବିଶେଷ ଶ୍ରୀ ଚନ୍ଦ୍ରଙ୍କ ଯୋଗୁଁ ଧନ, ମାନ, ସମ୍ମାନ ଏବଂ ସୁଖାଦ୍ୟ ସୁବସନ ପ୍ରାପ୍ତି ଏବଂ ମନରେ ପ୍ରସନ୍ନତା, ପରିବାରରେ ସୁଖ ଚିନ୍ତା ଏବଂ ଦେଶ ମନ ସୁସ୍ଥ ରହିବ। ଆମୋଦ ପ୍ରମୋଦ, ମଉଜ ମଜଲିସରେ ଅଧିକ ଆଗ୍ରହ ରହିବ ଏବଂ ଚାଲିଚଳନ ବ୍ୟବହାର ମାର୍ଜିତ ଓ ସର୍ବଜନ ଆଦୃତ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ଓ ସମ୍ମାନ ମିଳିବ। ଯେଉଁମାନଙ୍କର ରୋହିଣୀ ଓ ମୃଗଶିର ବୃଷ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 4। ପ୍ରଭୁ ଶ୍ରୀ ରାମକୁ ଆରାଧନା କଲେ ଶୁଭଫଳ ପ୍ରାପ୍ତ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷ ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଅଯଥା ଖର୍ଚ୍ଚ ହେବ, ବଦ ଖର୍ଚ୍ଚ ମଧ୍ୟ ହେବ ଆଉ ପରିବାରର ଖର୍ଚ୍ଚ ଭାର କମ୍ ରହିବ ଏବଂ ଖର୍ଚ୍ଚ ପ୍ରତି ଅନାଗ୍ରହ ଓ ସଞ୍ଚୟ ପ୍ରତି ମନରେ ଆଗ୍ରହ ସୃଷ୍ଟି କରିବେ। ଆୟର କିଛି ଅଂଶ ସଞ୍ଚୟରେ ବିନିଯୋଗ କରିବେ। ଧନର ସଦ୍ବିନିଯୋଗ କରିବେ। ବାଣିଜ୍ୟ, ବ୍ୟବସାୟର ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଓ ସମସ୍ତ ଅଟକି ଯାଇଥିବା କାମ ଓ କଷ୍ଟସାଧ୍ୟ କାମ ଆଜି ଆପଣ ସହଜରେ କରିପାରିବେ। ଯେଉଁମାନଙ୍କର ମୃଗଶିର ଓ ପୁନର୍ବସୁ ମିଥୁନ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ମେରୁନ୍, ଶୁଭ ସଂଖ୍ୟା 12। ଆରାଧନା ପ୍ରଭୁ ବିଷ୍ଣୁଙ୍କୁ ଆରାଧନା କଲେ ଆପଣ ଆଜି ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷ ଏକାଦଶ ଚନ୍ଦ୍ର ରବିବାର ଏବଂ ରବିଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ମନରେ ଉନ୍ନତ ଚିନ୍ତାଧାରା, ଉଚ୍ଚାଭିଳାଷ ପ୍ରକାଶ ପାଇବ ଏବଂ ଉନ୍ନତିମୂଳକ କର୍ମରେ ଅଧିକ ଧ୍ୟାନ ରହିବ। ଆକସ୍ମିକ ଧନ ଲାଭ, କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ଏବଂ ନୂତନ ଫେରିଆସିବ। ବାଣିଜ୍ୟ, ବ୍ୟବସାୟ କ୍ଷେତ୍ର, ପରିବହନରେ ଆଜି ଆୟ ଅତି ଉତ୍ତମ ହେବ ଏବଂ ନୂତନ ବ୍ୟବସାୟ, ବିଦେଶ ଯାତ୍ରା ଓ ନୂତନ କର୍ମାରମ୍ଭର ସୁଯୋଗ ଜୁଟିବ। କର୍ମରେ ଆଶା ଠାରୁ ଅଧିକ ସଫଳତା ପାଇବେ। ସମସ୍ତ କର୍ମରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବେ। ଯେଉଁମାନଙ୍କର ପୁନର୍ବସୁ ଓ ଅଶ୍ଲେଷା କଟକଟ ସେମାନେ ଉପକୃତ ହେବେ। ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲ। ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ ଆଜି ଆପଣ ଶୁଭଫଳ ପ୍ରାପ୍ତ ହୋଇପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ଦଶମ ଚନ୍ଦ୍ର ଯୋଗୁଁ କର୍ମରେ ଉନ୍ନତି ଏବଂ କର୍ମ ପ୍ରତି ଏକାଗ୍ରତା, ଆନ୍ତରିକତା ଅଧିକ ରହିବ ଏବଂ ସମସ୍ତଙ୍କ କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ହେଲେ ଯାହା ହେବ ମନରେ ଅସନ୍ତୋଷ, ଆତ୍ମାତୃପ୍ତି ରହିବ। ଯେଉଁମାନଙ୍କର ମଘା ଓ ଉତ୍ତରା ଫାଲ୍ଗୁନ ସିଂହ ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ପ୍ରଭୁ ଶ୍ରୀ ଗଜାନନଙ୍କୁ ଆରାଧନା କଲେ ଆପଣ ଶୁଭଫଳ ପ୍ରାପ୍ତ ପାଇବେ। କନ୍ୟା ରାଶିର ବ୍ୟକ୍ତିବିଶେଷ କୃଷ୍ଣପକ୍ଷର ନବମ ଚନ୍ଦ୍ର ଯୋଗୁଁ ସମ୍ମାନ, ମାନସିକ ଦୁଶ୍ଚିନ୍ତା, ପରିବାରରେ ମନୋମାଳିନ୍ୟ, ନିଜର ପ୍ରିୟ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ବିବାଦ କିମ୍ବା ତାଙ୍କଠାରୁ ଅପମାନ ମିଳିପାରେ। ମନ ଅସ୍ଥିର, ବିଷାଦଗ୍ରସ୍ତ ରହିବ ଏବଂ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମରେ ବିଫଳତା, ପଦସ୍ଥ ଅଧିକାରୀଙ୍କ ଠାରୁ ରୋଷର ଶିକାର ହେବେ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ କନ୍ୟା ସେମାନେ ସତର୍କ ହେବେ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 8। ମା ଛିନ୍ନମସ୍ତାଙ୍କୁ ଆଜି ଆପଣ ଆରାଧନା କଲେ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶିର ବ୍ୟକ୍ତିବିଶେଷ ଅଷ୍ଟମ ଚନ୍ଦ୍ର ଯୋଗୁଁ ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମନୋମାଳିନ୍ୟ ଏବଂ ଶାରୀରିକ ପୀଡ଼ା ଭୋଗିବେ। ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ବିବାଦୀୟ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଯିବ ଏବଂ କର୍ମରେ ବିଫଳତା ଓ ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖାଯିବ। ଯେଉଁମାନଙ୍କର ସ୍ୱାତି ତୁଳା ସେମାନେ ସତର୍କ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 2। ମା ଗାୟତ୍ରୀଙ୍କୁ ଆରାଧନା କଲେ ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିବିଶେଷ ଘାତ ଚନ୍ଦ୍ର ଯୋଗୁଁ ଅସ୍ଥିରତା, ପରିବାରରେ ମତାନ୍ତର ଏବଂ ଦାମ୍ପତ୍ୟ ଜୀବନରେ ଝଡ଼ର ସୂତ୍ରପାତ ହେବ କିମ୍ବା ସହଧର୍ମିଣୀଙ୍କ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯିବ। ପରିଚିତ ମହିଳାଙ୍କ ସହ ବିବାଦ କିମ୍ବା ତାଙ୍କଠାରୁ ଅପମାନ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ତୁଳନାରେ ବଦଖର୍ଚ୍ଚ ଅଧିକ ହେବ। କର୍ମରେ ବିଫଳତା ଓ ସମ୍ମାନ ହାନି ଘଟିବ। ଯେଉଁମାନଙ୍କର ଅନୁରାଧା ବିଛା ସେମାନେ ସତର୍କ ହେବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 11। ଆରାଧନା ପ୍ରଭୁ ଶ୍ରୀ ସ୍କନ୍ଦଙ୍କୁ ଆରାଧନା କଲେ ଆପଣ ଆଜି ଶୁଭଫଳ ପ୍ରାପ୍ତ ପାଇବେ। ଧନୁ ରାଶିର ବ୍ୟକ୍ତିବିଶେଷ ଷଷ୍ଠ ଚନ୍ଦ୍ର ରବିବାର ଏବଂ ରବିଙ୍କର ନକ୍ଷତ୍ର ଭୋଗ ହେଉଥିବାରୁ ଭାଗ୍ୟରେ, କର୍ମରେ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ ଏବଂ ଧନ ସମ୍ପଦ ବୃଦ୍ଧି ପାଇବ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବ। ଯେଉଁମାନଙ୍କର ପୂର୍ବାଢାଷା ଧନୁ ସେମାନେ ଉପକୃତ ହେବେ। ଶୁଭ ସଂଖ୍ୟା ଲାଲ, ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ଲାଲ। ମା ତାରାଙ୍କୁ ଆରାଧନା କଲେ ବିଶେଷ ଉପକୃତ ହେବେ। ମକର ରାଶିର ବ୍ୟକ୍ତିବିଶେଷ କୃଷ୍ଣପକ୍ଷର ପଞ୍ଚମୀ ଚନ୍ଦ୍ର ପଞ୍ଚମୀ ତିଥି ଯୋଗୁଁ ମାନ ସମ୍ମାନ ହାନି ହେବ। ମାନସିକ ଦୁଶ୍ଚିନ୍ତା, ପରିବାରର ମତାନ୍ତର ଏବଂ ଇତରଜନଠାରୁ ଅପମାନ ପାଇବେ। ସନ୍ତାନମାନେ ବିଶୃଙ୍ଖଳିତ ହେବେ, ତାଙ୍କ କର୍ମକୁ ନେଇ ବିପଦରେ ପଡ଼ିବେ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯିବ। ବିଦ୍ୟାରେ ବିଫଳତା, ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଯିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଳ୍ପ ସ୍ୱଳ୍ପ ହେବ। କର୍ମରେ ବିଫଳିତ ହେବ। ବିଭିନ୍ନ ସମସ୍ୟା ମଧ୍ୟ ଉପୁଜିବ। ଯେଉଁମାନଙ୍କର ଉତ୍ତରାଢାସା ମକର ସେମାନେ ସତର୍କ ରୁହନ୍ତୁ। ଶୁଭ ସଂଖ୍ୟା 6, ଶୁଭ ରଙ୍ଗ କଳା। ମା କାଳୀଙ୍କୁ ଆରାଧନା କଲେ ଆପଣ ବିଶେଷ ଉପକୃତ ହେବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଚତୁର୍ଥ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ରାଜନୈତିକ ବ୍ୟକ୍ତିତ୍ୱ ଶୁଭ ଦୃଷ୍ଟିରେ ରହିବେ। ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ମିଳିବ ଏବଂ କୌଣସି ସଭା କିମ୍ବା ସଂଗଠନ ନେତୃତ୍ୱ ନେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ପରିବହନ ବ୍ୟବସାୟର ସୁଯୋଗ ଜୁଟିବ। କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ସହକର୍ମୀଙ୍କ ସହଯୋଗ ମିଳିବ। ଯେଉଁମାନଙ୍କର ଧନିଷ୍ଠା ଓ ଶତଭିଷା କୁମ୍ଭ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 11। ମା ଦୁର୍ଗାଙ୍କୁ ଆରାଧନା କଲେ ବିଶେଷ ସୁଫଳ ମିଳିବ। ମୀନ ରାଶିର ବ୍ୟକ୍ତି ବିଶେଷ, ତୃତୀୟ ଚନ୍ଦ୍ର, ରବିବାର ଏବଂ ରବିଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ମନରେ ଦୃଢ଼ ଇଚ୍ଛା ଶକ୍ତି ପ୍ରକାଶ ପାଇବ, ଆତ୍ମବିଶ୍ୱାସ ପ୍ରକାଶ ପାଇବ ଏବଂ ସ୍ୱଜନ, ପରିଜନ, ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ଓ ସୁଖବର ସୁସମ୍ବାଦ ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଓ ସମସ୍ତଙ୍କ କର୍ମରେ ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଯେଉଁମାନଙ୍କର ପୂର୍ବ ଭାଦ୍ର ଓ ରେବତୀ ମୀନ, ସେମାନେ ଉପକୃତ ହେବେ। ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ହଳଦିଆ। ପ୍ରଭୁ ଶ୍ରୀ ଗଜାନନଙ୍କୁ ଆରାଧନା କଲେ ଆପଣ ବିଶେଷ ସୁଫଳ ପାଇବେ। ଇଏ ତ ଥିଲା ଆଜି 12ଟି ରାଶିଙ୍କର ଭାଗ୍ୟ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ଭଲ ହେଉ, ମଙ୍ଗଳମୟ ହେଉ, ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।